ପ୍ରାଚୀନ କାଳର କଥା। ସେତେବେଳେ ଏ ସମସ୍ତ ଜଗତ ଜଳମଗ୍ନ ହୋଇ ରହିଥାଏ। ସେହି ପ୍ରଳୟ ଜଳରେ ଭଗବାନ ବିଷ୍ଣୁ ଅନନ୍ତ ଶଯ୍ୟାରେ ଶୟନ କରିଥାନ୍ତି। ବିଷ୍ଣୁଙ୍କ କର୍ଣ୍ଣମୂଳ ମଳରୁ ଦୁଇଟି ଦାନବ ଜନ୍ମ ହେଲେ, ମଧୁ ଓ କୈଟଭ। ସମୟ କ୍ରମେ ମଧୁ ଓ କୈଟଭ ଦାନବଦ୍ୱୟ ଖୁବ୍ ଦୁର୍ଦାନ୍ତ ଓ ବଳଶାଳୀ ହୋଇପଡ଼ିଲେ। ଦିନେ ଅଗାଧ ଜଳରେ ସେମାନେ କ୍ରୀଡ଼ା କରୁଥିବା ବେଳେ କହିଲେ, ଏ ଜଳ କୁଆଡ଼ୁ ଆସିଲା? ଏହାକୁ ସୃଷ୍ଟି କଲା କିଏ? ଆମକୁ ସୃଷ୍ଟି କଲା କିଏ? ଏ ଜଳ ମଧ୍ୟରେ ନିଶ୍ଚୟ କୌଣସି ଶକ୍ତି ଅଛି। ସେ ଶକ୍ତି ଆମକୁ ସୃଷ୍ଟି କରିଛି। ସେ ଶକ୍ତିକୁ ଚାଲ ଅନୁସନ୍ଧାନ କରିବା। ସେମାନେ ଏପରି ଭାବୁଥିବା ସମୟରେ ଅନ୍ତରୀକ୍ଷରୁ ବାଗ୍ବିଜ ବୋଲି ଗୋଟିଏ ଶବ୍ଦ ଶୁଣିବାକୁ ମିଳିଲା। ସେମାନେ ସେହି ଧ୍ୱନିକୁ ବାରମ୍ବାର ଉଚ୍ଚାରଣ କରିବାରେ ଲାଗିଲେ। ଏପରି ପ୍ରାୟ 1000 ବର୍ଷ ବିତିଗଲା। ସେହି ଧ୍ୱନି ଥିଲା ମା ମହାମାୟାଙ୍କ ବୀଜ ମନ୍ତ୍ର। ଦିନେ ସେମାନେ ଜଳରେ ବିଚରଣ କରୁଥାନ୍ତି। ଏହି ସମୟରେ ଆକାଶରୁ ସେମାନେ ଗୋଟିଏ ନାରୀର କଣ୍ଠସ୍ୱର ଶୁଣିଲେ। ହେ ଦୈତ୍ୟଦ୍ୱୟ, ତୁମମାନଙ୍କ ପ୍ରାର୍ଥନାରେ ମୁଁ ସନ୍ତୁଷ୍ଟ ହୋଇଛି। ତୁମେ ମୋତେ କି ବର ମାଗୁଛ ମାଗ। ମଧୁ କୈଟଭ କହିଲେ, ମା, ଆପଣ ଆମକୁ ଇଚ୍ଛା ମୃତ୍ୟୁର ବର ପ୍ରଦାନ କରନ୍ତୁ। ସେହି କଣ୍ଠସ୍ୱର ପୁଣି ଥରେ କହିଲେ, ଦାନବ, ତୁମର ମୃତ୍ୟୁ ତୁମର ଇଚ୍ଛାଧୀନ ହେବ ନାହିଁ। ମୁଁ ଚାହିଁଲେ ଯାଇ ତୁମର ମୃତ୍ୟୁ ହେବ। ତେବେ ମୁଁ ତୁମକୁ ବର ଦେଉଛି। ଦେବ ବା ଦାନବ କେହି ତୁମକୁ ପରାଜିତ କରିପାରିବେ ନାହିଁ। ମାଙ୍କ ସେହି ବରକୁ ଆମର ବରମଣି ଦୈତ୍ୟଦ୍ୱୟ ଆନନ୍ଦିତ ହେଲେ। କିଛି ଦିନ ପରେ ଦୈତ୍ୟଦ୍ୱୟ ଦିନେ ଜଳରେ ଘୂରି ବୁଲୁଥିବା ବେଳେ ତାଙ୍କ ଦୃଷ୍ଟି ପଡ଼ିଲା କମଳ ପୁଷ୍ପ ଉପରେ ବିରାଜମାନ କରିଥିବା ବ୍ରହ୍ମାଙ୍କ ଉପରେ। ବ୍ରହ୍ମା ଭଗବାନ ବିଷ୍ଣୁଙ୍କ ନାଭି କମଳରୁ ଜନ୍ମ ହୋଇ କମଳ ପୁଷ୍ପ ଉପରେ ବସି ସୃଷ୍ଟି ସର୍ଜନା ପାଇଁ ଚକ୍ଷୁ ମୁଦ୍ରିତ କରି ଭଗବାନ ବିଷ୍ଣୁଙ୍କ ଧ୍ୟାନରେ ବସିଥିଲେ। ପୂର୍ବରୁ କୌଣସି ଜୀବଙ୍କୁ ଦେଖିନଥିବା ଅସୁରଦ୍ୱୟ ବ୍ରହ୍ମାକୁ ଦେଖିବା ମାତ୍ରେ ତାଙ୍କୁ କହିଲେ, ଆସ ଆମ ସହିତ ଯୁଦ୍ଧ କର। ଏମିତି ଆଖି ବୁଜି ବସିଛ କ'ଣ? ବେଦପତି ଖୁବ୍ ଭୟଭୀତ ହୋଇ ଅନନ୍ତ ଶଯ୍ୟାରେ ଯୋଗ ନିଦ୍ରାରେ ଶୟନ କରିଥିବା ଭଗବାନ ବିଷ୍ଣୁଙ୍କୁ ସ୍ମୃତି କରିବାକୁ ଲାଗିଲେ। ମାତା ବ୍ରହ୍ମା ଯେତେ ସ୍ମୃତି କଲେ ମଧ୍ୟ ତାଙ୍କ ଯୋଗ ନିଦ୍ରା ଭଙ୍ଗ ହେଲା ନାହିଁ। ବ୍ରହ୍ମା ତାଙ୍କୁ ଜାଗ୍ରତ କରିବା ପାଇଁ ଶେଷକୁ ମା ଯୋଗ ନିଦ୍ରାକୁ ସ୍ମୃତି କଲେ। ବ୍ରହ୍ମାଙ୍କ ସ୍ତୁତିରେ ଦେବୀ ମହାମାୟା ସନ୍ତୁଷ୍ଟ ହୋଇ ବିଷ୍ଣୁଙ୍କ ଉପରୁ ତାଙ୍କ ମାୟା ଉଠାଇ ନେବାରୁ ବିଷ୍ଣୁ ଜାଗ୍ରତ ହେଲେ। ଭଗବାନ ସମ୍ମୁଖରେ ଯୋଡ଼ହସ୍ତ ବ୍ରହ୍ମାଙ୍କୁ ଦେଖି କହିଲେ, ପଦ୍ମଜୋନି, ଆତ୍ମଜପ ତପ ଛାଡ଼ି ଏପରି ଭୟଭୀତ ହୋଇ ଏଠାରେ ଛିଡ଼ା ହୋଇଛନ୍ତି କାହିଁକି? ବ୍ରହ୍ମା ତାଙ୍କୁ ସମସ୍ତ କଥା କହି ଦୈତ୍ୟଙ୍କ କବଳରୁ ରକ୍ଷା କରନ୍ତୁ ବୋଲି କହିଲେ। ବିଷ୍ଣୁ ତାଙ୍କୁ ଅଭୟ ଦେଇ କହିଲେ, ଆପଣ ଆଦୌ ଭୟ କରନ୍ତୁ ନାହିଁ। ଆପଣ ଏଠାରେ ନିରାପଦରେ ଅବସ୍ଥାନ କରନ୍ତୁ। ଦୈତ୍ୟଦ୍ୱୟ ଆପଣଙ୍କୁ ଆକ୍ରମଣ କରିବାକୁ ଆସିଲେ ମୁଁ ତାକୁ ଏଇଠି ବଦ୍ଧ କରିବି। ସେମାନେ କିଛି କରିପାରିବେ ନାହିଁ। ବ୍ରହ୍ମାଙ୍କୁ ଅନୁସରଣ କରି ମଧୁ କୈଟଭ ସେଠାରେ ଆସି ପହଞ୍ଚି କହିଲେ, ଆରେ ତୁ ଆମ ସହିତ ଯୁଦ୍ଧ ନ କରି ଏଠାକୁ ପଳାଇ ଆସିଛୁ? ଏ କ'ଣ ତୋତେ ରକ୍ଷା କରିବ? ଆମେ ଆଗ ତୋତେ ବଦ୍ଧ କରିବୁ, ତାପରେ ତା କଥା। ଯଦି ତୁ ଆମ ସହ ଯୁଦ୍ଧ ନ କରି ପାରୁ ତେବେ ଆମ ଶରଣ ପଶ। ବିଷ୍ଣୁ ରାକ୍ଷସ ଦୁହିଁଙ୍କ ଆହ୍ୱାନ ଶୁଣି କହିଲେ, ତୁମେ ଦୁହେଁ ଅତୀବ ବଳଶାଳୀ ଜଣାପଡ଼ୁଛ। ହେ ବୀର, ଯଦି ତୁମର ଯୁଦ୍ଧ କରିବାକୁ ଇଚ୍ଛା ତୁମେ ମୋ ସହ ଯୁଦ୍ଧ କରି ତୁମର ଅଭିଳାଷ ପୂର୍ଣ୍ଣ କର। ଏଥିରେ ମଧୁ ଓ କୈଟଭ ସମ୍ମତ ହେଲେ। ବିଷ୍ଣୁଙ୍କ ସହ ତାଙ୍କର ଭୟଙ୍କର ବାହୁଯୁଦ୍ଧ ଆରମ୍ଭ ହୋଇଗଲା। ଏହି ଯୁଦ୍ଧ 5000 ବର୍ଷ ଧରି ଚାଲିଲା। ବିଷ୍ଣୁ ଦୈତ୍ୟଙ୍କ ସହ ଯୁଦ୍ଧ କରି ଅତ୍ୟନ୍ତ କ୍ଳାନ୍ତ ହୋଇ ଭାବିଲେ, ଏମାନେ ଧୈର୍ଯ୍ୟର ସହ ଯୁଦ୍ଧ କରୁଛନ୍ତି ଅଥଚ ମୁଁ କାହିଁକି କ୍ଳାନ୍ତ ହୋଇ ପଡ଼ୁଛି? ବିଷ୍ଣୁ ରାକ୍ଷସ ଦୁହିଁଙ୍କୁ କହିଲେ, ଆରେ ତୁମେ ଦୁଇ ଜଣ ମୋ ସହ ଲଢ଼େଇ କରୁଛ। ମୁଁ ଏକା ଏକା ତୁମ ସହ ଲଢ଼ି ଥକି ପଡ଼ିଲିଣି। ମୋର ଟିକେ ବିଶ୍ରାମ ଆବଶ୍ୟକ। ମୋତେ ଟିକେ ବିଶ୍ରାମ ଦିଅ। ଦୈତ୍ୟ ମଧୁ କୈଟଭ ଏଥିରେ ସମ୍ମତ ହେଲେ। ବିଷ୍ଣୁ ବିଶ୍ରାମ ନେଉଥିବା ବେଳେ ଦୈତ୍ୟଦ୍ୱୟଙ୍କୁ ଅଭୟ ଦେଇଥିବା ମା ଭଗବତୀଙ୍କୁ ଧ୍ୟାନ କଲେ। ମା ପ୍ରସନ୍ନ ହୋଇ କହିଲେ, ହେ ବିଷ୍ଣୁ, ଜଗତର ମଙ୍ଗଳ ପାଇଁ ମୁଁ ମାୟା ବିସ୍ତାର କରି ଏହି ରାକ୍ଷସକୁ ମୋହିତ କରିଦେବି। ସେହି ସମୟରେ ରାକ୍ଷସକୁ ତମେ ନିର୍ଦ୍ଦହନ କରିବ। ତୁମେ ପୁନଃ ଯୁଦ୍ଧ କର।
ପୁଣି ବିଷ୍ଣୁଙ୍କ ସହ ରାକ୍ଷସଙ୍କର ପ୍ରବଳ ଯୁଦ୍ଧ ଆରମ୍ଭ ହୋଇଗଲା। ଏହି ସମୟରେ ମୋହିନୀ ରୂପରେ ମହାଦେବୀ ରାକ୍ଷସ ଦ୍ୱୟଙ୍କୁ ମୋହିତ କରି ନିର୍ବଳ କରିଦେଲେ। ସେମାନେ ଆଉ ଯୁଦ୍ଧ କରିପାରିଲେ ନାହିଁ। ଏତିକି ବେଳେ ଭଗବାନ ବିଷ୍ଣୁ କହିଲେ, ହେ ମହାବୀର, ମୁଁ ତୁମ ସହ ଯୁଦ୍ଧ କରି ଅତ୍ୟନ୍ତ ପ୍ରୀତ ହୋଇଛି। ତୁମେ ମୋତେ କି ବର ମାଗୁଛ ମାଗ। ମାୟା ମୋହିତ ରାକ୍ଷସ କହିଲେ, ତୁମେ ଆମକୁ କି ବର ଦେବ ହେ? ବରଂ ତୁମେ ଆମକୁ ବର ମାଗ। ବିଷ୍ଣୁ କହିଲେ, ହେଉ ତାହେଲେ ତୁମେ ମୋତେ ଏହି ବର ଦିଅ, ତୁମେ ମୋ ହାତରେ ମୃତ ହେବ। ମଧୁ କୈଟବ ଦୁଇ ଭାଇ ନିଜ ଜାଲରେ ନିଜେ ଛନ୍ଦି ହୋଇ ପଡ଼ିଲେ। ଚତୁର୍ଦିଗରେ ଅନନ୍ତ ଜଳରାଶିକୁ ଚାହିଁ ସେମାନେ ଟିକେ ଚିନ୍ତା କରି କହିଲେ, ଠିକ୍ ଅଛି, ଆମକୁ କୌଣସି ଏକ ଜଳଶୂନ୍ୟ ଜାଗାରେ ପକେଇ ମାରିଦେବ ତ ଦେଖ। ସେମାନେ ଭାବିଥିଲେ ଚାରିଆଡ଼େ ତ ଜଳଶୂନ୍ୟ ଜାଗା ଅଛି ଯେ ଇଏ ଆମକୁ ପକାଇ ମାରିବ। ଭଗବାନ ବିଷ୍ଣୁ ଆଉ କାଳ ବିଳମ୍ବ ନ କରି ସୁଦର୍ଶନ ଚକ୍ରକୁ ସ୍ମରଣ ପୂର୍ବକ ନିଜର ଯାନକୁ 4000 କ୍ରୋଶ ଯାଏ ବିସ୍ତାର କଲେ। ବିଷ୍ଣୁ ଦୈତ୍ୟଦ୍ୱୟଙ୍କୁ କହିଲେ, ଦେଖ, ସମ୍ପୂର୍ଣ୍ଣ ରୂପେ ଏ ଜଳଶୂନ୍ୟ ସ୍ଥାନ। ତୁମ ମସ୍ତକକୁ ଏଠାରେ ରଖ। ମଧୁ କୈଟବ ବିସ୍ମିତ ହୋଇ ତାଙ୍କ ଶିରକୁ ରଖିଦେଲେ। ଭଗବାନ ବିଷ୍ଣୁ ତତ୍କ୍ଷଣାତ୍ ସୁଦର୍ଶନ ଚକ୍ରରେ ରାକ୍ଷସ ଦ୍ୱୟଙ୍କ ମସ୍ତକ ଛେଦନ କଲେ। ବ୍ରହ୍ମା ରକ୍ଷା ପାଇଗଲେ ଓ ଦେବୀଙ୍କ ମଧୁ କୈଟବକୁ ବର ମଧ୍ୟ ସଫଳ ହେଲା। ବିଶାଳ ଶରୀରଧାରୀ ସେହି ଦୈତ୍ୟଦ୍ୱୟଙ୍କ ମେଦ ମଜ୍ଜା ଓ ରୁଧିରରେ ବିସ୍ତୃତ ଜଳଭାଗର କେତେକ ଅଂଶ ପୂରି ଉଠିଲା। ମେଦୁରୁ ସ୍ପଷ୍ଟ ସେହି ଅଂଶକୁ ମେଦିନୀ କୁହାଗଲା। ରାଜା ପୃଥୁଙ୍କ ନାମ ଅନୁସାରେ ତାହା ପୁଣି ପୃଥିବୀ ବୋଲି ପରିଚିତ ହେଲା। ରାଜା ପୃଥୁ ଗାଭୀ ରୂପୀ ଓ ଧରଣୀକୁ ଦହନ କରିଥିଲେ ବୋଲି ପୌରାଣିକ କାହାଣୀ ରହିଛି। ନୈମିଷାରଣ୍ୟରେ ସମବେତ ଋଷିମୁନିମାନଙ୍କୁ ସୂତ ମୁନି ଶ୍ରୀମଦ୍ଦେବୀ ଭାଗବତରେ ମା ପରାଶକ୍ତି ମହାମାୟାଙ୍କ ଲୀଳା କଥା ଶୁଣାଇ ମେଦିନୀ ସୃଷ୍ଟିରେ ଏହି ସୁନ୍ଦର କାହାଣୀ କହିଥିଲେ। ଜୟ ମା ଧରିତ୍ରୀ।